ଖୋଲିବ ମେଣ୍ଢା ମଡ଼କ ରହସ୍ୟ। ମେଣ୍ଢା ମୃତ୍ୟୁର ପ୍ରମୁଖ ଅଞ୍ଚଳ ନିଆଳି ସମେତ ଅନ୍ୟ ସ୍ଥାନକୁ ଯାଇ ଆଜି ସ୍ଥିତି ଅନୁଧ୍ୟାନ କରିବେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍। ଗତକାଲି ଏହି ଟିମ୍ ରାତି 10ଟାରୁ 4ଟା ପର୍ଯ୍ୟନ୍ତ ନିଆଳି ଅଞ୍ଚଳରେ ବୁଲାବୁଲି କରି ତଥ୍ୟ ସଂଗ୍ରହ କରିଛନ୍ତି ଆଉ ଆଜି ପୁଣି ସେହି ଅଞ୍ଚଳକୁ ଯାଇଛନ୍ତି। ମେଣ୍ଢାଙ୍କ ମୃତ୍ୟୁ ନିର୍ଦ୍ଦିଷ୍ଟ ଭାବେ କେଉଁ ସମୟରେ ହେଉଛି ଏବଂ କିଭଳି ଆକ୍ରମଣ ହେଉଛି ସେ ନେଇ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବେ। ନିଆଳି ପରେ ସେମାନେ ଭଞ୍ଜନଗର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଦୁଇଜଣିଆ ସଦସ୍ୟ ଗତକାଲି ଓଡ଼ିଶା ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଆଉ ଆଲୋଚନା ସମୟରେ ଆଡିସନାଲ ପିସିସିଏଫ୍ଙ୍କ ସମେତ ଭୁବନେଶ୍ୱର ଓ ବ୍ରହ୍ମପୁର ଆର୍ସିସିଏଫ୍ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳି ସମେତ ଖୋର୍ଦ୍ଧା ଘୁମସର କଟକ ଓ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ମେଣ୍ଢାଙ୍କ ଉପରେ ଆକ୍ରମଣ ହୋଇଛି। ଗତ ତିନି ମାସ ଭିତରେ ଅଜଣା ଜନ୍ତୁ ଆକ୍ରମଣରେ ଶତାଧିକ ମେଣ୍ଢାଙ୍କ ମୃତ୍ୟୁ ହେଲାଣି। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ଯିବା ନିଆଳିରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସଦସ୍ୟ ଆସି ପହଞ୍ଚିଛନ୍ତି ବା ଟିମ୍ ଆସି ପହଞ୍ଚିଛନ୍ତି, କିଭଳି ଭାବେ ସେ ଏହାକୁ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ କେଉଁ ଅଜଣା ଜନ୍ତୁଙ୍କ ହାତ ରହିଛି ବା କେଉଁ ଅଜଣା ଜନ୍ତୁ ଏ ନିରୀହ ମେଣ୍ଢାଙ୍କୁ ମାରୁଛନ୍ତି ତାହା ଜାଣିବା ପାଇଁ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ପ୍ରୋସେସ୍ ଆରମ୍ଭ ହୋଇଛି? ମେଣ୍ଢା ମଡ଼କ ରହସ୍ୟ ଉନ୍ମୋଚନ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମେଣ୍ଢା ମୃତ୍ୟୁର ପ୍ରମୁଖ ଅଞ୍ଚଳ ନିଆଳି ସମେତ ଅନ୍ୟ ସ୍ଥାନକୁ ଯାଇ ଆଜି ସ୍ଥିତି ଅନୁଧ୍ୟାନ କରୁଛନ୍ତି ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍। ଗତକାଲି ଏହି ଟିମ୍ ରାତି 10ଟାରୁ 4ଟା ପର୍ଯ୍ୟନ୍ତ ନିଆଳି ଅଞ୍ଚଳରେ ବୁଲାବୁଲି କରି ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଆଜି ପୁଣି ସେହି ଅଞ୍ଚଳକୁ ଯାଇଛନ୍ତି। ଜଗଦୀଶ, ବର୍ତ୍ତମାନ ସୁଦ୍ଧା କିଭଳି ଭାବେ ପ୍ରୋସେସ୍ ଆପଣାଇଛନ୍ତି ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆର ୱାଇଲ୍ଡ ଲାଇଫ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କର୍ମୀମାନେ? ଖୋଲିବ ମେଣ୍ଢା ମଡ଼କ ରହସ୍ୟ। ମେଣ୍ଢା ମୃତ୍ୟୁର ପ୍ରମୁଖ ଅଞ୍ଚଳ ନିଆଳି ସମେତ ଅନ୍ୟ ସ୍ଥାନକୁ ଆଜି ସ୍ଥିତି ଅନୁଧ୍ୟାନ କରିବେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍।